ଆମ ସହିତ ସୌମ୍ୟଙ୍କ ମା ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା, ସେ କ'ଣ ଏନେଇ ମତ ଦେଉଛନ୍ତି। ଆପଣ ଯେଉଁ ଅଭିଯୋଗ କରୁଥିଲେ ଆପଣଙ୍କ ପୁଅକୁ ହତ୍ୟା କରିବା ପଛରେ ଆପଣଙ୍କର DFO ଏବଂ ମମତା ପଣ୍ଡା ଯିଏ ସେଠି IIC ଅଛନ୍ତି ଏବଂ ରୁଷିଆଙ୍କ ସମ୍ପୃକ୍ତି ଥିଲା, କିନ୍ତୁ ଆଜି SP ଖଣ୍ଡନ କରିଛନ୍ତି ଯେ ତାଙ୍କର କୌଣସି ସମ୍ପୃକ୍ତି ନଥିଲା, କ୍ଲିନ୍ ଚିଟ୍ ଦେଇଛନ୍ତି। ଆପଣ କ'ଣ ଏହାକୁ ନେଇ କ'ଣ କହିବେ? ଏମାନେ ସବୁ ମିଛ କହୁଛନ୍ତି। ମୁଁ ହଉଛି ମୋର ନ୍ୟାୟ ଚାହେଁ। ସେ ବୋଉ ସବୁ ଯେତିକି କଥା ସବୁ ସେତେବେଳେ ସବୁ କହୁଥିଲା ଏଭଳିଆ ଏଭଳିଆ କଥା, ଆଜି କ'ଣ କରିଛି? ସେ କେତିକି ତା ପାଇଁ ସେ କଷ୍ଟ ନ ଦେଇଛି, କେତିକି ସେ ଲେଖି ଛାଡ଼ିଛି, ଆଉ ମୁଁ ଭୁଲି ଯାଇକି ତାକୁ ତା ପଛରେ ଲାଗିଥିଲା। ନା, ନ୍ୟାୟ ମିଳିଲାନି, କିନ୍ତୁ ମୋର ଦରକାର, ମୋର ନ୍ୟାୟ ଦରକାର, ତାକୁ କିନ୍ତୁ ଦଣ୍ଡ ଦିଆଯିବ ହଉଛି ବିଦ୍ୟାକୁ। ମୋର ସେତିକି ହେଲା କଥା, ସିଏ ମୋତେ ଆଜି ସବୁ ମିଛ କଥା କହିକି ଆଜି ଏତିକି ମୋ ପୁଅକୁ ମାରିଦେଲା। ମୁଁ ଆଉ ଆଉ ମୋର କିଛି କହିବାର ନାହିଁ, ମୋର କିନ୍ତୁ ନ୍ୟାୟ ଦରକାର ଆଉ। ଆପଣ ଭାବୁଛନ୍ତି କେଉଁଟା କେଉଁଠି ତଦନ୍ତ ପ୍ରକ୍ରିୟାରେ? ହଁ, ସିଏ ବଡ଼ ବଡ଼ିଆ ଲୋକ, ଆଉ ଆମର ଇଏ କଥା କିଏ ବୁଝିଯିବ।